ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ପାଇଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ମୁଁ ହେଉଛି ଆପଣ ସମସ୍ତଙ୍କର ବ୍ଲଗର ବୟ ଜିତୁ। ଆଉ ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ତ ଇଣ୍ଟ୍ରୋ ଦେଖିକି ପୁରା ଥମ୍ବନେଲ୍ ଦେଖି ଜାଣିପାରୁଥିବେ, କାହିଁକିନା ଆମେ ପୁରା ନୂଆ ବର୍ଷ ଏନ୍ଜୟ କରିପାରିଲୁନି। ଏଠି ଆମର ଗଣତି ଚାଲିଛି ପଇସା। ବର୍ତ୍ତମାନ ଆଜି ବହୁତ ଦିନ ପରେ ପିଲା ସବୁ ଗୋଟେ ବଡ଼ ଥଣ୍ଡା ଆଣିବେ ତ ପିଇବେ, ଯେଉଁଟାକି ସ୍ୱପ୍ନର ଇଚ୍ଛା ଆଜି ପୂର୍ଣ୍ଣ ହେଇଯିବ। ତ ଆମେ ଏବେ ବାହାରି ପଡ଼ିଲୁ ଗାଡ଼ିକି ଛାଡ଼ିଲା ପରେ। ଫାଇନାଲି ଆମେ ଏବେ ପ୍ରକାଶର ମୋର ବାଇକ୍ରେ ବସି ବାହାରିଲୁ, କାହିଁକିନା ଆମେ ଦୁଇ ଜଣ ଗୋଟେ ବାଇକ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ଆସି ଆମ ଜେଗା ମୁଣ୍ଡରେ, ଯେଉଁଠିକି ଆମର ସାମାନ ସବୁ ଥୁଆ ହେଇଛି। ଆଉ ଏପଟେ ଆମ ଛୋଟୁ ବାବୁ ବସିକି ମୋବାଇଲ ଦେଖୁଛନ୍ତି, ଦେଖିପାରୁଥିବେ। ଛୋଟୁ ବାବୁ ଏଠି ଜଗିକି ଅଛନ୍ତି ଆମ ସାମାନ ପତ୍ର କାଳେ କିଏ ନେଇଯିବ। ଆମର ଏପଟେ ଜାନୁ ଭାଇ ବର୍ତ୍ତମାନ ବି ବୋହିକି ଆଣୁଛନ୍ତି, ଆଉ ତାଙ୍କ ସାଇଡ଼ରେ ଆମ ହୋଟେଲ ଓନର ଯିଏକି ବାସୁ ଭାଇ। ତାପରେ ଏପଟେ ଦୁଃଖର ପ୍ରକାଶରେ ଏପଟେ ଚୁଲା ନେଇକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏତେ ବାଲି ଯେ ଆଜ୍ଞା ତା ଭିତରେ ଗାଡ଼ି ପଶି ପାରିଲାନି, ସେଥିପାଇଁ ଆମେ ଅଧା ବାଟରୁ ଥୋଇକି ଫେର ନିଜେ ନିଜେ ବୋହିକିରି ଆଣିକିରି ବର୍ତ୍ତମାନ ଜେଗା ମୁଣ୍ଡରେ ପହଞ୍ଚିଗଲୁ। ଆଉ ଏଠି ଆମ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଗଲା। Ready? Fantastic. Yeah, yeah. Mama, earphone ଅଛି ପରା। ମାମା କାନରେ ଦେଇ ଦେଇଛି। ଗୋଟେ ଭାରି ଚିକେନ ପକୋଡ଼ା ବାହାରି ଖିଆ ସଇଲେ ଆଉ ଗୋଟେ ଭାରି ଚିକେନ ପକୋଡ଼ା ପଡ଼ିଛି। ଆଉ ଆଜି ଆଇଟମ୍ କ'ଣ ହେବ ମୁଁ ଜାଣିନି, କାହିଁକିନା ଖାଇଲା ବେଳେ ଆପଣ ଜାଣିପାରିବେ ଆଜି ଆମର ଆଇଟମ୍ କ'ଣ ହେଇଥିଲା। ଆଉ ବର୍ତ୍ତମାନ ପାଇଁ ଆମର ଏଠି ଥଣ୍ଡା ପିଇବାରେ ପିଲା ବ୍ୟସ୍ତ, ତା ସହିତ ଚିକେନ ପକୋଡ଼ାକୁ ଥଣ୍ଡା। ଆହା କି ମଜା, କି ଶାନ୍ତି! ଶୀତ ଦିନେ ଏତେ ମଜା କେଉଁଠୁ ଆଜ୍ଞା ମିଳିବ? ଆଉ ଶୀତ ଦିନକୁ ଥଣ୍ଡା ପିଇ ସାରିଲା ପରେ ଦେହକୁ ଥଣ୍ଡା କରି ଏଠି ବକ୍ସ ବଜେଇ ଦେହକୁ ଗରମ କରିବା, ଆଉ ସେ ଖାଇବାକୁ ଝଡ଼େଇକି ତାପରେ ଯାହା ରୋଷେଇ ଥିବ ଖାଇବା, କି ମଜା ଆଜ୍ଞା! ଆପଣମାନେ ଦେଖିପାରୁଥିବେ ନୂଆ ବର୍ଷ ସିନା ପାଳିପାରିଲୁନି, କିନ୍ତୁ ନୂଆ ବର୍ଷ ପରେ କେମିତି ଆମେ ଏତେ ଏନ୍ଜୟ କଲୁ ତ ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ଆପଣଙ୍କ ଲାଇଫ୍ରେ କେବେ ଏମିତି ହେଇଛି କି? ଯଦି ହେଇଛି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଜିର ମୋର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି? ମୁଁ ତ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ବ୍ଲଗ୍ କଲି, ତ ଆପଣମାନଙ୍କର ସପୋର୍ଟ ଟିକେ ନିହାତି ରହିବା ଦରକାର ଏଇ ଗରିବ ଭାଇ। ଆଉ ଆଜି ଆମ ଓନର ସାର୍ଙ୍କ ନାଚ ପୁରା ଘାଣ୍ଟି ଦେଉଥିଲା, କାହିଁକିନା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଡ୍ୟାନ୍ସ ହେଉଛି। ତ ମୋତେ ତ ବହୁତ ମଜା ଆଜି ଆସିଯାଇଥିଲା। ଆଉ କେହି ବି ଆଜି ମଜାକୁ ମିସ୍ କରିନଥିଲେ, ସମସ୍ତେ ଆଜ୍ଞା ଥଣ୍ଡା ପିଇକି ପୁରା ବଡ଼ିକି ଗରମ କରୁଥିଲେ।
ଆଉ ଏପଟେ ଆମ ଥଣ୍ଡା ପିଆ ଜୋସ୍ କମିଗଲା ପରେ ଆମେ ବଡ଼ ଭାଇ ଏଣିକି ସବୁ ପଳେଇ ଆସିଲେ ଏପଟେ ଖାଇବା ପାଇଁ। ଆଉ ଆମେ ପଛରେ ଖାଇବୁ ଯେହେତୁ ଆମର ବଡ଼ ଭାଇମାନେ ଆଗ ଖାଇସାରିବେ ତାପରେ ଆଜ୍ଞା ଆମେ ସବୁ ଖାଇବୁ। ତାପରେ ଫାଇନାଲି ଆମେ ସବୁ ପଳେଇ ଆସିଲୁ ଖାଇବା ପାଇଁ। ଯେହେତୁ ଆମର ଆଜି ଖାଇବା କ'ଣ ଆପଣ ଏଇଠୁ ଦେଖିକି ଜାଣିପାରିବେ। ତ ଆଜି ଆମର ଆଇଟମ୍ କ'ଣ ହେଇଥିଲା ଆମେ ସମସ୍ତେ ଏକାଠି ବସିକି ଖାଉଛୁ। ଦେଖିପାରୁଥିବେ ନାଇଁ ଡେଟ୍ ପିଲା ଆଜି ବହୁତ ମଜାମସ୍ତି କରିଥିଲୁ। ଆଉ ସମସ୍ତେ ବି ଆଜି ବହୁତ ଦିନ ପରେ ସାଙ୍ଗ ହେଇକି ଗୋଟିଠି ଖାଉଛୁ। ଫେରେ ଗୋଟିଠି ମଜାମସ୍ତି ସରିଗଲା ଆମର ଏବେ ବର୍ତ୍ତମାନ ପାଇଁ। କାହିଁକିନା ଆଜିର ଦିନକୁ ଆମେ ସମସ୍ତେ ଭୁଲି ପାରିବୁ ନାହିଁ। ଆଜିର ଦିନ ଆମର ମନ ରହିଗଲା କାହିଁକିନା କେବଳ ଆମ ଓନରଙ୍କ ପାଇଁ ଆଜିର ଦିନ ଆମର ଖୁସିର ଦିନ ହେଲା। ତାପରେ ଆଜି ବି ସବୁ ପିଲା ଆସିଥିଲେ ତ ଏବେ ଆମେ ବାହାରିଲୁ ସବୁ କାମ ଛିଡ଼େଇ ଦେଇକି। ଦେଖିବୁ ନା ନାଇଁ ବାସେ ରଖିବି ନଈଟା ପଇଟା ପିଟା ଆସିବା ଦରକାର ନା ନାଇଁ। ସେଟା ନଉନୁ ଭଲ ସନସେଟ୍ ହେଇଗଲା ସେଟା ଭଲ ଆସିବ। ତ ସାଙ୍ଗମାନେ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ ସମସ୍ତଙ୍କୁ ନିହାତି କମେଣ୍ଟ କରନ୍ତୁ। ଆଉ ଏଇ ଗରିବ ଭାଇକୁ ଆପଣମାନେ ସପୋର୍ଟ କରୁନାହାନ୍ତି, ଗରିବ ଭାଇକୁ ସପୋର୍ଟ କରନ୍ତୁ। ଆଉ ତାଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।